ହ୍ୟାଲୋ ଗାଇଜ୍, ମୁଁ ବର୍ତ୍ତମାନ ଆସିଛି ଏପଟେ ବିଏନ୍ ପ୍ୟାଲେସ୍କୁ। ଯାହା ହଉ, ବହୁତ ମାସ ପରେ ଆଇଛି, କିନ୍ତୁ ଏପଟେ ଏବେ ସବୁ କଲରିଂ କାମ ଚାଲିଛି। ବହୁତ ଖୁସି ଲାଗୁଛି। ଯାହା ହଉ, କେଉଁ ମହାନ ବ୍ୟକ୍ତିଙ୍କ ଅମଳରେ ଯେଉଁ କଲରିଂ ଚାଲିଛି, ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛି। ଦେଖିପାରୁଥିବେ, ମୁଁ ତ ଆସିଥିଲି ସେତେବେଳେ ବହୁତ ପୁରୁଣା ଥିଲା, ବାକି କଲର୍ରେ ସବୁ ନୂଆ ନୂଆ ଲାଗୁଛି। ଦେଖାଇ ଦେଉଛନ୍ତି, ଦେଖି ନିଅନ୍ତୁ। ଅଣ୍ଡରଗ୍ରାଉଣ୍ଡ ଯିବାକୁ ପାଇଁ ବର୍ତ୍ତମାନ ଚାବି ନାହିଁ। ଦେଖି ନିଅନ୍ତୁ ପୂର୍ବରୁ କେମିତି ଥିଲା, ତା କଲର୍ଟା ଟିକେ ଦେଖାଇ ଦେଉଛି ଆପଣଙ୍କୁ, ତା ଡେମୋଟା। ବର୍ତ୍ତମାନ ଏ କଲର୍ ତ ଆପଣଙ୍କୁ ଚାକା ଚାକା ଲାଗୁଛି। ପୂର୍ବରୁ କେମିତି ଥିଲା ସେ କଲର୍ଟା ଦେଖି ନିଅନ୍ତୁ, ଏମିତି ଥିଲା। ବର୍ତ୍ତମାନ ତା ପୂର୍ବରୁ ଏମିତି ଥିଲା। ଦେଖି ନିଅନ୍ତୁ କଲର୍ଟା କେତେ ଫରକ ରହୁଛି। ଏବେ ଏଗୁଡ଼ାକ ନୂଆ ଲାଗୁଛି, ସବୁ କଲର୍ରେ ସଜା ହେଇଛି। ଏଗୁଡ଼ାକ କଲରିଂ ହେଇନି, କାରଣ ଏପଟେ ତ ଭଙ୍ଗାରୁଞ୍ଜା ହେଇକି ରହିଛି। ବହୁତ ମାସ ପରେ ଆସିଲି। ଦେଖିନିଅନ୍ତୁ, କାଲି କଲର୍ରେ ସଜାଇ ଦେଲେ ହେବ ନାହିଁ ଆଜ୍ଞା। ଏଗୁଡ଼ାକ ତ ବହୁତ ପୁରାତନ କାଳର ଘର। କାଲି ଆପଣ ଯେଉଁ କଲର୍ ମାରିକି ସଜାଇ ଦେଉଛନ୍ତି, କିଛି ଠିକ୍ ହେଉନି। ଯଦି କେଉଁଠି କେଉଁଠି ରିପେୟାରିଂ ହେଉଛି, ରିପେୟାରିଂ କରିଥିଲେ ହେଲେ ଭଲ ହେଇଥାନ୍ତା ପରା ମୋ ମତରେ। ଦେଖିନିଅନ୍ତୁ, କାଲି କଲର୍ ଯେ ମାରିଦେଲେ ହେଉନି। ଦେଖିନିଅନ୍ତୁ, ଏଗୁଡ଼ାକ ସବୁ ଖାଲି କଲର୍ ସଜା ହେଉଛି ଏବେ। ଦେଖିନିଅନ୍ତୁ ପୁରାତନ ଯୁଗର ସେ କଲର୍ଟା, ଦେଖିନିଅନ୍ତୁ, ଦେଖିପାରୁଥିବେ ସେ ଟାଇପ୍ର ଥିଲା। ଏବେ ବର୍ତ୍ତମାନ କେଉଁ ମହାନ ବ୍ୟକ୍ତି ଯେ କଲର୍ ଦେଇକି ଏମିତି କରୁଛନ୍ତି, ସେଇଟା ବି କିଛି ଖରାପ କଥା ନୁହଁ। ଆମର ଏଇ ଯେଉଁ ଏଇଟା ଗୋଟେ ତୀର୍ଥସ୍ଥଳୀ କହିଲେ ଅତ୍ୟୁକ୍ତି ହେବନି, କାରଣ ଏଠି ବହୁତ ଲୋକଙ୍କର ଭିଡ଼ ବି ପ୍ରାୟ ସମୟରେ ଜମିଥାଏ। କୁହାଯାଏ କି ଏଇଟା ଆମ ରାଣୀଘର। ମୁଁ ତ ଭଲ ଭାବରେ ଜାଣିନି, ଗଜପତି ଛୁଆ ହେଲେ କ'ଣ ହେବ। ଦେଖିନିଅନ୍ତୁ, ଦେଖେଇଦେବି ଆପଣଙ୍କୁ। ଆଉ ବାହାର ପଟର ନେଚର୍ଟା ରହିଲା ଏମିତି, ପୁରା ରହିଲା ପୁରା ସବୁଜ ସବୁଜ ପରିବେଶ। ଆମର ଗଜପତି କହିଲେ ତ ଆଜ୍ଞା ଆପଣ ଜାଣିଥିବେ, ସବୁ ସବୁଜ ପରିବେଶ। ଆଉ ମୁଁ ଆଉ ଆପଣଙ୍କୁ କ'ଣ ଅଧିକ ବା କହିବି? ଦେଖିନିଅନ୍ତୁ, ଦେଖିନିଅନ୍ତୁ, ଏପଟେ ରହିଲା। ଏପଟେ ଆମେ ଯେଉଁ ପ୍ରଥମେ ଆସିଥିଲୁ, ମୁଁ ଯେତିକି ଜାଣିବାର, ଏପଟେ ରହିଲା ଅଣ୍ଡରଗ୍ରାଉଣ୍ଡ ଯିବା ରାସ୍ତାଟା। ଏ ଦେଇ ଆମେ ଏ ଦେଇ ଏତଳେ ଯାଉଥିଲୁ ଅଣ୍ଡରଗ୍ରାଉଣ୍ଡ। ବର୍ତ୍ତମାନ ସେଇଟାକୁ ନିଷେଧ କରାହେଇଯାଇଛି। ମାନେ ବର୍ତ୍ତମାନ କାମ ଚାଲିଛି ନା, ଏ ଯେଉଁ କଲର୍ ଗୁଡ଼ାକ, ତ ସେଥିପାଇଁ ବୋଧେ ହୁଏ ଛାଡ଼ୁନାହାନ୍ତି। ମୁଁ ତ ବହୁତ ମାସ ପରେ ଆସିଲି। ବାକି ଏପଟେ ଆଗରେ ସୈନ୍ୟ ଗୁଡ଼ାକ ରହୁଥିଲେ ବୋଲି ଖବର ଅଛି। ଦେଖିନିଅନ୍ତୁ, ପୁରା ସାଇଡ଼୍ ନେଚର୍ଟା ରହିଲା ଏମିତି, ପୁରା ସବୁଜ ପରିବେଶ। ଆଉ କ'ଣ ବା ଦେଖେଇବି? ଆଉ ବୁଲି ହେଉନି, ମୁଁ ବି ଏମିତିରେ ଥକି ଗଲିଣି। ବର୍ତ୍ତମାନ ଯୁଗରେ ଯଦି ଆଜ୍ଞା ଗୋଟେ ମଣିଷ ଏମିତିଆ ଟାଇପ୍ର ଘର କରିବ, ତ ଭାବି ନିଅନ୍ତୁ କେତେ ଆମାଉଣ୍ଟର ଖର୍ଚ୍ଚ ହେବ। ରଜା ଯୁଗରେ କୋଉଠି ରଖିଥିଲେ ଟଙ୍କା କେଜାଣି, ମୁଁ ତ ଛନିଆ ହେଇଯାଉଛି। ପ୍ରଭୁ, କେଉଁ ଦେଇକି କେଉଁ ଦେଇକି ଗଲେ ସେ ଗୋଟେ ରାସ୍ତା ବାହାରୁଛି। ये क्या है? ଏଗୁଡ଼ା କ'ଣ ଉପାଡ଼ି ଦେଇଛନ୍ତି, ଜଣାପଡ଼ୁନି। ଯାହା ବି ହଉ, ଆମର ଏଇ ଗଜପତି ଜିଲ୍ଲାର ଏଇ ଯେଉଁ ଆମ ବିଏନ୍ ପ୍ୟାଲେସ୍ଟା, ମା ରାଣୀଙ୍କର ଯେଉଁ ଘର ସଜା ହେଉଛି, ନିଜକୁ କୃତଜ୍ଞ ଭାବି ନେଉଛି। ଏ ଯେଉଁ ଓଲ୍ଡ ସିଜନ୍ଟା ଦେଖିନିଅନ୍ତୁ, ସେଗୁଡ଼ାକ ତ ତଳେ ରହିଲା ଆଜ୍ଞା। ଏଗୁଡ଼ାକ ଖୁବ୍ ଅଧୀର ବ୍ୟକ୍ତି ଗୁଡ଼ାକ ଏମିତି ଯେଉଁ ଭାଙ୍ଗୁଛନ୍ତି, ଗଜପତିର କିଛି ମହତ୍ଵ ହିଁ ଜାଣିନଥିବେ, ଯାହା ଜଣାପଡ଼ୁଛି। ହଉ, ଏତିକିରେ ମୁଁ ରହିଲି ଆଜ୍ଞା। ଆଉ ଯେଉଁମାନେ ବି ଦେଖିନାହାନ୍ତି, ଥରେ ଆସିକି ବୁଲିକି ଯାଆନ୍ତୁ ଗଜପତିର ଏ ଯେଉଁ ବିଏନ୍ ପ୍ୟାଲେସ୍ଟା। ଯେଉଁ ଯେଉଁ ଜାଗାରୁ ବି ଦେଖିଥିବେ ମୁଁ ଏ ଭିଡ଼ିଓଟା, ଆପଣ ନିହାତି କମେଣ୍ଟ କରନ୍ତୁ, ମୁଁ ଆସିଲେ ଆପଣଙ୍କୁ ଦେଖାଇ ନେବି।